ପାରାଦୀପ ବନ୍ଦର ଭିତରେ ଥିବା ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ପ୍ରାଇଭେଟ ଲିମିଟେଡ୍ ଭଡ଼ା ବାବଦ 7,95,00,000 ଟଙ୍କା ନ ଦେବାରୁ ଓଡ଼ିଶା ହାଇକୋର୍ଟ ଏମ୍ଭି ଦେବୀ ଜାହାଜକୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 22 କେଜି କୋକେନ୍ ଜବତ ପରେ ଚର୍ଚ୍ଚାରେ ଥିବା ଏହି ଜାହାଜକୁ ପାରାଦୀପରେ ହିଁ ଗିରଫ କରିବାକୁ କୁହାଯାଇଛି। 7 ମାର୍ଚ୍ଚରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଇଜିପ୍ଟରୁ ବାହାରିଥିବା ଏମ୍ଭି ଦେବୀ ଜାହାଜ ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦର ଦେଇ ପାରାଦୀପରେ ଆସି ପହଞ୍ଚିଥିଲା। ଏଠାରୁ ଡେନମାର୍କ ଅଭିମୁଖେ ଯିବାର ଥିଲା। 2023 ଡିସେମ୍ବର 1 ଦିନ ଏଥିରୁ 22 କେଜି କୋକେନ୍ ଜବତ କରାଯାଇଥିଲା। ସେହିଦିନଠାରୁ ଜାହାଜଟି ପାରାଦୀପ ପୋର୍ଟରେ ଅଛି।